ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଆଜି ଏହି ମଞ୍ଚ ଉପରେ ଅଛନ୍ତି ଆଉ ଆମର ଯିଏକି ଆମର ଅପିନ ଭାଇ ସ୍ୱାମୀ ସଭ୍ୟ ତାଙ୍କେ ମଧ୍ୟ ଉପସ୍ଥିତ ଅଛନ୍ତି ଆଉ ମୁଁ ଗୋଟିଏ କଥା କହିବି ଆଜିକୁ ପ୍ରାୟ 12 ବର୍ଷ ହେଲା ଆମ ସାହିର ଏହି ଅବିଭକ୍ତ ସମାଜ ଯେଉଁଟାକି 12 ବର୍ଷ ହେଲା ଆମ ଅବିଭକ୍ତ ସାହିର ଏକତା ହେଇକିରି ରହିଛନ୍ତି ଯେଉଁଟାକି ମିଟିଂ ଆରମ୍ଭ ହୋଇଥିଲା ଦୀର୍ଘ 12 ବର୍ଷ ତଳେ ଆଉ ମୁଁ ଏଇ ଅବିଭକ୍ତ ସାହିକି ଧନ୍ୟବାଦ ଦେବି ଯେହେତୁ ଆଜି ଏଇ ରାମାୟଣ ନାଟକ ନାହିଁ ରଥଯାତ୍ରା ହଉ ମାଙ୍କ ଠାକୁରାଣୀ ଯାତ୍ରା ହଉ କିମ୍ବା ଯେକୌଣସି ଯାତ୍ରା ହେଉଛୁ ସବୁରେ ସହଯୋଗ କରି ଆସିଛନ୍ତି ଆଜି ସେଇ ଲୋକମାନେ ନାହାନ୍ତି ଯେଉଁମାନେ ଆର କରିକି ଚାଲିଯାଇଛନ୍ତି ସେମାନେ ନାମ ସଂକୀର୍ଣ୍ଣ ବୁଦ୍ଧୁଗଣ ହଉ ସବୁ ଜାଗାରେ ରଥଯାତ୍ରା ହଉ କିମ୍ବା ମାଙ୍କ ଠାକୁରାଣୀ ଯାତ୍ରା ହଉ ସେମାନେ ସବୁ ଜାଗାରେ ଠିଆ ହିଁ ବଜେଇ ଆସୁଥିଲେ ଯେହେତୁ ବହୁତ ଆମେ ଦୁଃଖିତ ତାଙ୍କେ ଆମ ପାଖରେ ନାହାନ୍ତି ଆଉ ତାଙ୍କ ପରିବାରକୁ ମାଆ ବୁଢ଼ୀ ଠାକୁରାଣୀ ସବୁଦିନ ପାଇଁ ଆଶୀର୍ବାଦ କରନ୍ତୁ ଆଉ ଗୋଟେ କଥା କହିବି ଆପଣଙ୍କୁ ଆଉ ଗୋଟେ କଥା କହିବି ଆପଣଙ୍କୁ ନାହିଁ ମୁଁ ମାତ୍ର ମୁଁ ଅନୁରୋଧ କରିବି ଯେ ତାଙ୍କର ଏକ ନାଟକ ତାଙ୍କେ ଭଲ ଭାବେ ପରିଦର୍ଶନ କରିବେ ଯେହେତୁ ମୁଁ କାହିଁକି କହୁଛି ଆମର ମୁଁ ଯେତେବେଳେ ଛୋଟ ପିଲା ଥିଲି ଏ ସାହିରେ ମହାଭାରତ ଖେଳିଥିଲି ମହାଭାରତ ହଉ କିମ୍ବା ରେକେଟ୍ ହେଉଛନ୍ତି କିମ୍ବା ଅପରା ହଉ ଯେହେତୁ ଏଇଟା କଳାକାର ସାହି ମୁଁ ମାଷ୍ଟରଙ୍କୁ ଅନୁରୋଧ କରିବି ଯେହେତୁ ତାଙ୍କେ ନାଟକଟି ଭଲ ଭାବେ ପରିଦର୍ଶନ କରିବେ ଏବଂ ସମସ୍ତ ମା ଭଉଣୀ ଏବଂ ମା ମାଉସୀମାନଙ୍କୁ ସେ ମା ବୁଢ଼ୀ ଠାକୁରାଣୀଙ୍କ ଶ୍ରୀ ବୁଢ଼ୀ ଠାକୁରାଣୀଙ୍କର ଆଶୀର୍ବାଦ ରହୁ ସବୁବେଳେ ସାହି ଏପଟା ରହୁ ସବୁବେଳେ ନାଟକ ଚାଲ ହୋଇଥାନ୍ତୁ ମୁଁ ଏତିକି କହିଦେଉଛି ମୁଁ ବହୁତ କହୁଛି ନମସ୍କାର ମୁଁ ଅନୁରୋଧ କରିବି ଆମର ଏହି ନାଟକର ପରିଚାଳନା କରୁଥିବା ମାଷ୍ଟରଙ୍କୁ ସେ କିଛି ଓର କହିବେ ଆପଣ ଜୟ ମା ବୁଢ଼ୀ ଠାକୁରାଣୀ ସର୍ବପ୍ରଥମେ ଏ ଗ୍ରାମର ବୁଢ଼ୀ ଠାକୁରାଣୀଙ୍କ ଚରଣ ବୃନ୍ଦରେ ନମସ୍କାର ତଥା ଗ୍ରାମର ଦେବାଦିନ ସମସ୍ତଙ୍କ ନମସ୍କାର ତତ୍ ସମସ୍ତଙ୍କୁ ଆସିଥିବା ଅତିଥିବୃନ୍ଦକୁ ମୋର ନମସ୍କାର ଆଜି ଯେଉଁ ଏହି ଗ୍ରାମରେ ଏହି କୈବର୍ତ୍ତ ସାହିରେ ଏତେବେଳେ ନାଟକ ମଞ୍ଚସ୍ଥ କରାଯାଉଛି ରାମାୟଣ ନାଟକ ରାମ ବନବାସ କାହାଣୀ ଶେଷ ଏବଂ ସତୀ ସୀତା ମୁଖର ଲଙ୍କା ବୃଦ୍ଧାଂଶ ଆଜି ଏହି ନାଟକରେ ସମସ୍ତେ ଗ୍ରାମବାସୀ ବୃନ୍ଦ ଏବଂ ମୋର କମେଡ଼ି ବୃନ୍ଦ ଆସିଥିବା ଅତିଥି ବୃନ୍ଦ ସମସ୍ତେ ନିଜକୁ ନାଟକ ନିଜର ବୋଲି ନାଟକଟି ସମ୍ମାନ ମନିତ କରିବେ ନାଟକ ଦୀର୍ଘ 16 ଘଣ୍ଟା ଧରି ନାଟକ ଚାଲୁ ରହିବ ଆମର ଇଏରେ 16 ଘଣ୍ଟା ଚାଲିଥାଏ ପୁଣି ଲୋକ ଯଦି ଥାଏ ଆଉ 1 ଘଣ୍ଟା ମଧ୍ୟ ନାଟକ ଆମେ ମଞ୍ଚସ୍ଥ କରୁଛୁ ତେଣୁକରି ସମସ୍ତଙ୍କୁ ମୁଁ ପ୍ରଣାମ ଏତିକି ନିବେଦନ ଆମର ଯେକୌଣସି ବୃତ୍ତିରେ ଆପଣମାନେ କ୍ଷମ ଦେଇ ନାଟକଟିକୁ ନିଜର ବୋଲି ଆପଣମାନେ ଗ୍ରହଣ କରି ମୋର ଭାଇ ସଦସ୍ୟ ନାଟକଟି ମୁଁ ଆରମ୍ଭ କରିବି ମୁଁ ଆମର ସମାଜ ଶାସ୍ତ୍ର ପ୍ରବଣ କୁମାରଙ୍କ କିଛି ବକ୍ତବ୍ୟ କରିବେ ବୋଲି ଅନୁରୋଧ କରୁଛି ସମସ୍ତ ନମସ୍କାର ଶାରଦୀୟ ଦୁର୍ଗା ପୂଜା ଏବଂ ହଳଦିଆ ପଦର ନବରାତ୍ର ପୂଜାର ତରଫରୁ ଆଜି ଉପସ୍ଥିତ ଥିବା ସମସ୍ତଙ୍କୁ ନମସ୍କାର ସହିତ ମଞ୍ଚାସୀନରେ ଥିବା ସମସ୍ତ ଅତିଥିବୃନ୍ଦକୁ ମୋର ଶୁଭେଚ୍ଛା ଓ ଶୁଭକାମନା ଆଶା କରୁଛୁ ଏ ଯେଉଁ ନାଟକ ପରିବେଷଣ କରୁଛନ୍ତି ଏ ଯେଉଁ କୈବର୍ତ୍ତ ସାହିର ସମାଜ ଏବଂ ତାଙ୍କ ସାହି ଲୋକ ଯିଏ ଯେ ମୁଖିଆ ଲୋକ ଅଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେଉଁ ପ୍ରୟାସ ଜାରି ରଖିଛନ୍ତି ଏକତାଟାକୁ ମଜବୁତ କରୁଛନ୍ତି ପ୍ରତ୍ୟେକ ବର୍ଷ କିଛି ନା କିଛି ବୟୋଜ୍ୟେଷ୍ଠ ଲୋକଙ୍କଠୁ ସାହାଯ୍ୟ ସହଯୋଗ ନେଇ ନାଟକ ପରିବେଷଣ କରାଉଛନ୍ତି ଲୋକଙ୍କୁ ମନୋରଞ୍ଜନ କରାଉଛନ୍ତି ସହଯୋଗରେ ବାର୍ତ୍ତା ଦେଉଛନ୍ତି ତାଙ୍କଠୁ କିଛି ଶିଖିବା କଥା ଅନ୍ୟ ସାହି ଲୋକମାନେ ଯେମିତି ଯାତ୍ରା ପ୍ରତ୍ୟେକ ସାହିରେ ପ୍ରତ୍ୟେକ ଗଳିରେ ଏମିତି ନାଟକ ପରିବେଷଣ କରନ୍ତୁ ନାଟକ କରିବା ଦ୍ୱାରା
ଲୋକଙ୍କ ମନରେ ଗୋଟେ ଶାନ୍ତି ଗୋଟେ ଜାଗ୍ରତ ହେବ, ସହଯୋଗ ଗୋଟେ ବାର୍ତ୍ତା ଯିବ, ସମସ୍ତେ ମିଳିମିଶି ରହିବା ଗୋଟେ ବାର୍ତ୍ତା ଯାଉ ଯାଉ ଏ ଯେଉଁ କମିଟି ତରଫରୁ ଗୋଟେ ପ୍ରୟାସ ଅଛି ସେଟାକୁ କେମିତି ଲୋକଙ୍କ ପାଖରେ ପହଞ୍ଚିବ ଏତିକି କହି କହି ମୁଁ ଧନ୍ୟବାଦ ଦେବି। ମୁଁ ଆମର ସାଇରାମ କାଙ୍କା ହର୍ଷ ରାମାରାଓ କିଛି କହିପାରିବ। ସମସ୍ତ ଅତିଥି ବନ୍ଧୁଙ୍କୁ ନମସ୍କାର ଏବଂ ସାହିର ସମସ୍ତ ବନ୍ଧର ଲୋକ ସାହିର ସମସ୍ତ ଭାଇମାନଙ୍କୁ ନମସ୍କାର। ଆଜି ଆମକୁ ଅତିଥି ରୂପରେ ନିମନ୍ତ୍ରଣ କରିଥିବାରୁ ଆମେ ବଡ଼ ଭାଗ୍ୟ ଅନୁଭବ କରୁଛୁ। ସାହିର ଏକତା ଏବଂ ଶାନ୍ତି ଶୃଙ୍ଖଳା ରଖିବା କରି ସମସ୍ତଙ୍କ ସହଯୋଗ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ। ଆମର ଆଉ ଜଣେ କୋର୍ଟରେ ସେ କିଛି କାମ କରୁଛନ୍ତି ଯାହା ନାଁ ଯେ ମିଟୁ ଭାଇ ପ୍ରମୋଦ କୁମାର ବେହେରା, ସେ କିଛି କହୁଛନ୍ତି। ଜୟ ମା ବୁଢ଼ୀ ଠାକୁର। ଆଉ ପ୍ରଥମେ ମୋର ବଡ଼ ଭାଇ ଭଳି ସମସ୍ତଙ୍କୁ ମୋର ନମସ୍କାର। ଆମର କରୋନା ବିକାଶ ଷ୍ଟେଜ୍ର ସମସ୍ତଙ୍କୁ ମୋର ନମସ୍କାର। ମୋତେ ଆଜି ଏଇ ଅନୁଷ୍ଠାନର ଇଏ ହିସାବରେ ଡାକିଥିବାରୁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯାହାଫଳରେ ସାହି ଭାବେ କଳାକାର ସାହି ବହୁତ ବହୁତ ତଳେ ମଧ୍ୟ ମୁଁ ଗୋଟିଏ ଅପରା କରିଥିଲି, ସେଇ ଅପରା ବହିର ନାଁ ହେଉଥିଲା ବହି ବୋଲି ବିଷୟ କିନ୍ତୁ ପରଦିନକୁ ପ୍ରେ ଅଛି ଆଜି ବାତ୍ୟା ହେଇଗଲା। ସମସ୍ତେ କହିଲେ ଯେ କ'ଣ ବହି କଲ ବହିର ନାଁ ଏବେ କହି ବହି ବହି ଦେଖିବ ଏମିତି କଳା ସାହି କଳାକାର ସାହି ଏମିତି ନାକ ହେଇଥାଉ। ଆଉ ସମସ୍ତଙ୍କୁ ମୋର ଅନୁରୋଧ ସମସ୍ତେ ସମସ୍ତେ ସୁଚାରୁ ରୂପେ ପରିଚାଳିତ କରିବେ ବୋଲି ମୋର ଭଲ ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଆମର ନାଟକର ଅଧିକାରୀ ହେବ ଆମର ମନ୍ତାସନ ହୁଅନ୍ତୁ, ଆପଣଙ୍କୁ ଆମେ ସମ୍ମାନିତ କରିବୁ। ଅଧିକାରୀ ବାବୁ ଧନ୍ୟବାଦ। ବର୍ତ୍ତମାନ ସଭା ଆମର ମନକାଂସନ ସଭା ଏଇଠି ସ୍ଥଗିତ ରଖୁଛୁ, ପରେ ପରେ ଆମର ଅନ୍ୟ କାର୍ଯ୍ୟକ୍ରମ। ଧନ୍ୟବାଦ। ଦର୍ଶକ ବନ୍ଧୁ।